2016 ମସିହା ସେପ୍ଟେମ୍ବର 30 ତାରିଖ ଗଞ୍ଜାମରେ ଦେଶର ପ୍ରଥମ ଟିଟାନିୟମ୍ ପ୍ଲାଣ୍ଟ ପ୍ରତିଷ୍ଠା ହୋଇଥିଲା, କିନ୍ତୁ ମାତ୍ର 5 ବର୍ଷ ଭିତରେ ବର୍ତ୍ତମାନ ବନ୍ଦ ହେବା ଭଳି ସ୍ଥିତି, ଫଳରେ ରୋଜଗାର ହରେଇବେ 400ରୁ ଉର୍ଦ୍ଧ୍ୱ ଶ୍ରମିକ। ଗଞ୍ଜାମ ଜିଲ୍ଲା ଛତ୍ରପୁର ତହସିଲ ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର, ଟାକିରିଆ, ବ୍ରହ୍ମପୁର ଓ କଣମଣା ମୌଜାର 250 ଏକର ଜମିରେ ସ୍ଥାପିତ ହୋଇଥିଲା ଟିଟାନିୟମ୍ ସ୍ଲାଗ୍ ପ୍ଲାଣ୍ଟ। କାରଖାନା କ୍ଷତିରେ ଚାଲୁଥିବାରୁ 7 ମାସ ହେଲା ଉତ୍ପାଦନ ବନ୍ଦ ରହିଛି। କୋଟି କୋଟି ଟଙ୍କାର ଇଲେକ୍ଟ୍ରି ବିଲ୍ ପୈଠ ହୋଇନଥିବାରୁ ବିଦ୍ୟୁତ୍ ସରବରାହ ବି ବନ୍ଦ, ଫଳରେ କାରଖାନା ବନ୍ଦ ହେଲେ ଜମି ହରାଇଥିବା ଶ୍ରୀରାମଚନ୍ଦ୍ରପୁର ମୌଜାର 5 ଖଣ୍ଡ ଗାଁର 400ରୁ ଉର୍ଦ୍ଧ୍ୱ ଶ୍ରମିକ ଜୀବିକା ହରାଇବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଏବଂ ଶ୍ରମିକମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବିକଳ୍ପ ବ୍ୟବସ୍ଥା କରିବା ସହ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ଶ୍ରମିକ। ଏଥିରେ ଆମର 5 ଖଣ୍ଡ ଗ୍ରାମର ଗ୍ରାମବାସୀ ଉପକୃତ ହେଉଥିଲୁ। ଏଥିରେ ଆମର 250 ଏକର ଜମି ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ହୋଇଥିଲା, ତାଦ୍ୱାରା ଆମେ ପ୍ରାୟ ବର୍ତ୍ତମାନ 230 ଲୋକ ଆମର ସିଧା ନିଯୁକ୍ତି ସିଧାସଳଖ ପାଇଥିଲେ, ଆଉ କଣ୍ଟ୍ରାକ୍ଟ ବେସିକରେ ଆମର ପ୍ରାୟ 100 ଲୋକ ଖଣ୍ଡେ କାମ କରୁଥିଲେ। ଦୀର୍ଘ 9 ମାସ ହେଲା କମ୍ପାନୀ ଏକତରଫା ଭାବେ କାର୍ଯ୍ୟ ବନ୍ଦ କରିଛି, ଆମକୁ ବାରମ୍ବାର ତାରିଖ ଘୁଞ୍ଚେଇ ଘୁଞ୍ଚେଇ ଯାଉଛନ୍ତି। ଆମେ ଯେତେବେଳେ ପଚାରୁଛୁ ଆଜି ଆରମ୍ଭ କରୁ, କାଲି ଆରମ୍ଭ କରୁ, 10 ଦିନ 15 ଦିନ 20 ଦିନ ଏମିତି କହିକି ଆମକୁ ତାରିଖ ଘୁଞ୍ଚାଉଛନ୍ତି। ସେଥିପାଇଁ କର୍ମଚାରୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ଅଛୁ। ଆମେ ବି ଆମକୁ ବି ତାହା ସଠିକ୍ ଭାବେ ଜଣାଉନାହାନ୍ତି। ଆମେ ଯେତେବେଳେ ବି ପଚାରୁଛୁ ଆମକୁ ଅର୍ଡ଼ର ନାହିଁ ବୋଲି କହୁଛନ୍ତି, ଅର୍ଡ଼ର ଆସିଲେ ଆମେ ଚଲାଇବୁ ବୋଲି କମ୍ପାନୀ କହୁଛନ୍ତି। ବନ୍ଦ ହେଇଗଲା ପରେ ଆଜିକି ତ ପାଠ ପଢ଼ିକିରି ଆମେ ସେ କମ୍ପାନୀରେ ଜଏନ୍ ହେଲୁ, ଜଏନ୍ ହେଲା ପରେ ଜୀବିକା ଘର ଆମ ଉପରେ ଡିଫରେନ୍ସରେ ରହୁଛନ୍ତି ଘରେ। ଆଜିକି ପ୍ରାୟ ବର୍ଷେ ହେଲା କୁଆଡ଼େ ନ ଯାଇକିରି ଘର ରହିବା ଦ୍ୱାରା ଘର ପ୍ରୋବ୍ଲେମ୍ ହେଉଛି, ପାଠପଢ଼ା ମଧ୍ୟ ତାହିଁରେ ନଷ୍ଟ ହେଇଗଲାନି। ତ ଆମେ ଯେତିକି ଭାବୁଥିଲୁ ସେତିକି ତ ଏଇଠି କିଛି ବି ପାଇଲୁ। 350 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ଏହି ପ୍ଲାଣ୍ଟକୁ ସ୍ଲାଗ୍ ଉତ୍ପାଦନ ହୋଇ ଚୀନ ଜରିଆରେ ଜାପାନକୁ ରପ୍ତାନୀ ପାଇଁ ଅନୁମତି ମିଳିଥିଲା। ଭାରତର ପ୍ରତିରକ୍ଷା ବିଭାଗ ବିମାନ, ଯୁଦ୍ଧ ଜାହାଜ ଏବଂ ବହୁ ଦାମୀ ଯାନବାହନ ପାଇଁ ଟିଟାନିୟମ୍ ସ୍ଲାଗ୍ ଆମଦାନୀ କରି ବାର୍ଷିକ 75,000 ଟନ୍ ଇଲୁମିନେଟ୍ ଉତ୍ପାଦନ କରିବାକୁ ଲକ୍ଷ୍ୟ ରହିଥିଲା। ହେଲେ ସ୍ଲାଗ୍ ଉତ୍ପାଦନରେ ଯେତେ ଖର୍ଚ୍ଚ ହେଉଥିଲା ସେହି ଅନୁସାରେ ଲାଭ ମିଳୁନଥିଲା। କମ୍ପାନୀ ବହୁ କ୍ଷତି ସହିବା ସହ ଗତ ବର୍ଷ ଜୁନ୍ ମାସଠାରୁ ଉତ୍ପାଦନ ବନ୍ଦ ରହିଛି। 3 ବର୍ଷ ହେଲା ଚାହେ ନିଯୁକ୍ତି ପାଇଥିଲୁ, କିନ୍ତୁ ହଠାତ୍ ବନ୍ଦ କରିଦେଲେ କରୋନା ସକାଶ କହି ଆମେ କେବେ ଯାଏଁ କିଛି ଜଣା ନାହିଁ ଯେ କେଉଁ ବିଷୟରେ ବନ୍ଦ ହେଇଛି, କିନ୍ତୁ ଆମକୁ କହୁନାହାନ୍ତି କ୍ଲିୟର କେବେ ଷ୍ଟାର୍ଟ କରିବେ କ'ଣ କରିବେ। ଆମେ ବହୁତ ଅସୁବିଧାରେ ଏବେ ଚଳୁଛୁ ବର୍ତ୍ତମାନ, କେଉଁଠି କାମ ଦାମ ନାହିଁ, କ'ଣ କରିବା, ଆମ ପରିବାର ବହୁତ ହଇରାଣରେ ପଡ଼ୁଛୁ। ଏବେ ଆମକୁ ସଠିକ୍ ରାସ୍ତା ବି ଜଣାଯାଏ ଯେ ପଚାରୁଛନ୍ତି, ପଚାରିଲେ କହୁଛନ୍ତି ଯେ ଷ୍ଟାର୍ଟ ହେବ ଜଲ୍ଦି, କିନ୍ତୁ କିଛି ତା'ର ଉତ୍ତର ମିଳୁ। ସରକାରଙ୍କ ଆମେ ଏତା ଜଣୁଛେ ଯଥା ଶୀଘ୍ର ଏଇଟା ନିଯୁକ୍ତି ଷ୍ଟାର୍ଟ କରାଯାଉ, କାରଣ ଆମେ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି, ଆମର ପରିବାର ବହୁତ ହଇରାଣ ଅଛି। ଆମେ ବହୁତ ଶୀଘ୍ର ଗୋଟେ ଆମର ମିଟିଂ ହେବ ଟିଟାନିୟମ୍ ମ୍ୟାନେଜମେଣ୍ଟ ଆଉ ଆମ ତରଫରୁ, ତାଙ୍କର କ'ଣ ଇସ୍ୟୁଜ୍ ରହୁଛି ଆମ ଲେଭେଲରେ ୟା ଦେନ୍ ହାୟର ଲେଭେଲରେ, ଆକର୍ଡ଼ିଂଲି ମିଟିଂରେ ଆମେ ନିଷ୍ପତ୍ତି ନେବୁ। ଆଉ ଯେମିତି ବି ହଉ ସେ ଫ୍ୟାକ୍ଟ୍ରି ଚଲାଇବା ପାଇଁ ଆଡ଼ମିନିଷ୍ଟ୍ରେସନ ତରଫରୁ ଯେଉଁ ଯେଉଁ ସହଯୋଗ ଦରକାର ଅଛି ଆମେ ପ୍ରୋଆକ୍ଟିଭଲି ଦେବୁ, ଆଉ ତାକୁ ବଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ। ପରିଚାଳନାଗତ ତ୍ରୁଟି ଯୋଗୁଁ ବନ୍ଦ ହେବାକୁ ଯାଉଛି ଦେଶର ପ୍ରଥମ ଟିଟାନିୟମ୍ ପ୍ଲାଣ୍ଟ। ଜିଲ୍ଲା ସହ ଶହ ଶହ ଶ୍ରମିକ ହରାଇବେ ଚାକିରି। ଏବେ ପ୍ରଶ୍ନ ଉଠୁଛି, ପ୍ଲାଣ୍ଟକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ କାହିଁକି ପ୍ରୟାସ ହେଉନି? ପରିଚାଳନାଗତ ତ୍ରୁଟିକୁ କାହିଁକି ଏବେ ଯାଏ ଅଣଦେଖା କରାଯାଉଥିଲା? ଏଥିପାଇଁ ରାଜ୍ୟ ସରକାରଙ୍କ ପାଖରେ ଜବାବ ଅଛି କି? 2016 ମସିହାରେ ମୁଖ୍ୟମନ୍ତ୍ରୀ ଆସି ନିଜେ ଉଦ୍ଘାଟନ କରିଥିଲେ ରାଜ୍ୟର ପ୍ରଥମ ଟିଟାନିୟମ୍ ପ୍ଲାଣ୍ଟ, କିନ୍ତୁ ବର୍ତ୍ତମାନ ସମୟରେ ଟିଟାନିୟମ୍ ପ୍ଲାଣ୍ଟ ସତେ ଯେମିତି ଅବହେଳିତ ହୋଇଯାଇଛି। ଦୀର୍ଘ 9 ମାସ ଧରିକି ପ୍ଲାଣ୍ଟ କାମ ବନ୍ଦ ହୋଇଥିବା ବେଳେ ଶ୍ରମିକମାନେ ବର୍ତ୍ତମାନ ବେରୋଜଗାର ହୋଇଛନ୍ତି। ଗୋଟିଏ ପଟେ ଶହ ଶହ ଏକର ଜମି, ଅନ୍ୟପଟେ ଶହ ଶହ ଶ୍ରମିକଙ୍କର ଜୀବନ ଜୀବିକା ଏବେ ଦୋଛକିରେ। ତେବେ ଦେଖିବାକୁ ବାକି ରହିଲା ଏହି ଟିଟାନିୟମ୍ ପ୍ଲାଣ୍ଟ କେବେ କାର୍ଯ୍ୟକାରୀ ହେଉଛି, ଏଥିପ୍ରତି ସରକାର କେବେ ଚେତୁଛନ୍ତି। ଗଞ୍ଜାମ ଜିଲ୍ଲାରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ ନ୍ୟୁଜ୍।